ଦେଖନ୍ତୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ କଟକରେ ଜଳବନ୍ଦୀ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ସମସ୍ତେ ଜିତିଛନ୍ତି। ଏ କଥାକୁ ବାରମ୍ବାର ତାଗିଦ କରାଯାଇଛି। ଲଗାଣ ବର୍ଷା ଇଏ ଦୁଇ ଦିନର ବର୍ଷା, ବହୁତ ଦିନର ବର୍ଷା ନୁହେଁ। ତା ସତ୍ତ୍ୱେ ବି ଜଳବନ୍ଦୀରେ ବହୁତ କଷ୍ଟ ପାଇଲେ, କଟକ ସହର ସାରା ବୁଡ଼ିଗଲା। ଏପର୍ଯ୍ୟନ୍ତ ପଟାପୋଲ ଉଧୁରି ନାହିଁ, ଥୋରିଆ ସାହି ଉଧୁରି ନାହିଁ, ଅନେକ କେଶରପୁର, ଶିକାରୀପୁର, ଆମର ଜଗତପୁର, ଅନେକ ଅଞ୍ଚଳ, ବାଉରୀ ସାହି, ଗୋରାଖବର, ଇଏ ଅଞ୍ଚଳ ଏପର୍ଯ୍ୟନ୍ତ ମୁକ୍ତି ପାଇନି। ଆଉ ଚୁଲି ଜଳି ନେଇ ଦୁଇ ଦିନ ହେଲା ଲୋକଙ୍କର, ଯେଉଁ ଗରିବ ଲୋକମାନେ ତଳି ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ଚୁଲି ବି ଜଳି ନାହିଁ। ଏମାନଙ୍କୁ ରିଲିଫ ଦେବା କଥା, ରିଲିଫ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଲାନି। ଜଳମନ୍ଦିର ମୁକ୍ତି ପାଇଁ କୌଣସି ବ୍ୟବସ୍ଥା କରାଗଲାନି। ଜାଇକାକୁ କହିଲୁ ତୁରନ୍ତ ଦୁଇ ମାସ କାଳ ଜାଇକା କାମ ବର୍ଷା ଦିନେ ବନ୍ଦ କର, ବାଟଟାକୁ ଖୋଲିଦିଅ, ସେ ଖୋଲିଲା ନାହିଁ। ଓଲଟି ଥଟା କରୁଛନ୍ତି, ଜଳ ଉପରେ ଛିଡ଼ା ହେଇକିରି କହୁଛନ୍ତି, କେଉଁଠି ଜଳବନ୍ଦୀ କାହିଁ, ଜଳ ଉପରେ ଛିଡ଼ା ହେଇକିରି ଖୋଦ ମେୟର କହୁଛନ୍ତି, ଆମେ ଶୁଣିଲୁ ବା ଏଇଠି ଦେଖିଲୁ। ତେଣୁ ଏସବୁ କଥା ବହୁତ ସାଂଘାତିକ କଥା, ଆମେ ଦାବି କରୁଛୁ ତୁରନ୍ତ ଆକୁ ଯାଆନ୍ତୁ, ଯଦି ପାରୁନାହାନ୍ତି କୁହନ୍ତୁ, ଖୋଲା କଣ୍ଠରେ କହିଦିଅନ୍ତୁ, ଆମେ ଯାଇକି ରିଲିଫ ଯୋଗାଡ଼ କରି କଟକିଆ ଦେଇଦେବୁ। କିଛି କିଛି କେଉଁଠି ଲାଗିଛି, ପାଣି ତ ଖଲାସ ହେଲେ ଜଣାପଡ଼ିବ ନା, ପାଣି ତ ଖଲାସ ହେଉନି ନା। ଯେଉଁ ଅଞ୍ଚଳ ବାରମ୍ବାର ବାରମ୍ବାର ରାସ୍ତାଗୁଡ଼ିକ ଉଚ୍ଚା କରିବା, ଏ ଜାଇକା ପ୍ରୋବ୍ଲେମ୍ କରୁଛି, ଏଇଟା ଜଣାଶୁଣା କଥା। ଜାଇକାରେ ବହୁତ ଜାଗାରେ ପାଣି ଅଟକେଇଛନ୍ତି, ଆଉ ଯେଉଁ ସୋଠ ବସେଇଛନ୍ତି ପାଣି ଏପଟୁ ସେପଟକୁ ଯିବା ପାଇଁ ଯେଉଁଠି କାମ ହେଉଛି, ସେଗୁଡ଼ାକ ଦେଖିକିରି ଆସନ୍ତୁ କେତେ ପାଣି ଯାଉଛି। ଇଏ ବିସ୍ତୃତ ପାଣି ଏତେ ପାଣିକୁ ଏତେ ଜଲ୍ଦି କେମିତି ଯିବ ଆଜ୍ଞା? ସେଇ କଥା କହି ତ ଆପଣ ନିର୍ବାଚନ ଜିତିଲେ, ଆମେ କରିଦେବୁ, ଯିଏ ବି ଆସୁଛି ବିଧାୟକ କହିଲେ ମୁଁ ଜଳବନ୍ଦୀରୁ ମୁକ୍ତି ଦେବି, ମୋତେ ଭୋଟ୍ ଦିଅ, ଜିତେଇଲୁ। କର୍ପୋରେଟର୍ମାନେ କହିଲେ ଜଳବନ୍ଦୀରୁ ମୁକ୍ତି ଦେବୁ, ଆମେ ଆମକୁ ଭୋଟ୍ ଦିଅ। ମେୟର କହିଲେ ଆମକୁ ଜଳବନ୍ଦୀରୁ ମୁକ୍ତି ଦେବୁ, ଭୋଟ୍ ଦିଅ। ସେ ତ ଜଳବନ୍ଦୀ ତ ମୁଖ୍ୟ ସମସ୍ୟା, ତାକୁ କରୁନ। 70 ବର୍ଷର ସମସ୍ୟା ଆଜ୍ଞା ମନେ ପଡ଼ିଲା, ଇଲେକ୍ସନ୍ ପୂର୍ବରୁ କହିଲେଣି 70 ବର୍ଷର ସମସ୍ୟା ଆମେ କରିପାରିବୁ ନାହିଁ, ଆଉ ଅନ୍ୟାନ୍ୟ ବିଷୟ ପାଇଁ ଆମକୁ ଭୋଟ୍ ଦିଅ। ତେଣୁ ଜଳବନ୍ଦୀ କଥା କହିକିରି କଟକରେ, କଟକରେ କୌଣସି ସମସ୍ୟା ନାହିଁ, କଟକର ମୁଖ୍ୟ ସମସ୍ୟା ବାସ୍ତବିକ ଜଳବନ୍ଦୀ ଆଉ ଜାଇକା। ଆଉ ଜାଇକା ଜଳବନ୍ଦୀକୁ ତୁମେ ଯେଉଁଭଳି ଅପବ୍ୟବହାର କରୁଛ, ଲୋକଙ୍କୁ ହଇରାଣ କରୁଛ, ତା ପାଇଁ ଦଣ୍ଡିତ ହେବା ନିଶ୍ଚିତ।